ଆଜି ଜାଣିବା ଆମ ରାଜ୍ୟର କେତେକ ସ୍ୱତନ୍ତ୍ର ଅଧିବାସୀ। ଆମ ରାଜ୍ୟର କେତେକ ସ୍ୱତନ୍ତ୍ର ଅଧିବାସୀ କେଉଁ ସ୍ଥାନରେ ରୁହନ୍ତି ବା ବାସ କରନ୍ତି। ଆଗେ ଜାଣିବା କନ୍ଧମାଳ। କନ୍ଧମାଳ ବା କନ୍ଧମାନେ ଆଗେ କେଉଁ ଜାଗାରେ ବାସ କରନ୍ତି? କନ୍ଧମାନେ ହେଲେ, କନ୍ଧମାନେ ଫାଷ୍ଟ କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର, ବଲାଙ୍ଗୀର, କନ୍ଧମାଳ ଓ ରାୟଗଡ଼ା। କନ୍ଧମାନେ କେଉଁଠି ଅଧିକ ବାସ କରନ୍ତି ନା କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର, କନ୍ଧମାଳ, ରାୟଗଡ଼ା। ତାପରେ ଦେଖିବା ସାନ୍ତାଳମାନେ। ସାନ୍ତାଳମାନେ କେଉଁଠି ବାସ କରନ୍ତି ବେଶୀ ସଂଖ୍ୟାରେ? ନା ସାନ୍ତାଳମାନେ ହେଉଛି ମୟୂରଭଞ୍ଜ, ମୟୂରଭଞ୍ଜ, ସୁନ୍ଦରଗଡ଼, କେନ୍ଦୁଝର ଜିଲ୍ଲାରେ, କେନ୍ଦୁଝର ଜିଲ୍ଲାରେ। ତାପରେ ଦେଖିବା କୋହ୍ଲମାନେ। କୋହ୍ଲ ସମ୍ପ୍ରଦାୟର ଲୋକମାନେ କେଉଁ ରାଜ୍ୟରେ ବାସ କରନ୍ତି? କୋହ୍ଲମାନେ ହେଉଛି, କୋହ୍ଲମାନେ ହେଉଛି ସମ୍ବଲପୁର, ମୟୂରଭଞ୍ଜ, କେନ୍ଦୁଝର। ସମ୍ବଲପୁର, ମୟୂରଭଞ୍ଜ, ସମ୍ବଲପୁର, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, କେନ୍ଦୁଝର ଓ ବାଲେଶ୍ୱର। ତାପରେ ଦେଖିବା ସୌରା। କୋହ୍ଲମାନେ ପରେ ସୌରା ଜାତିର, ସୌରା ମାନେ ବା ସୌରା ଜାତିର ସମ୍ପ୍ରଦାୟର ଅଧିବାସୀମାନେ କେଉଁ ଜିଲ୍ଲାରେ ବାସ କରନ୍ତି? ସୌରା ମାନେ ହେଉଛନ୍ତି ଗଜପତି, ଗଜପତି, ସମ୍ବଲପୁର ଅଧିକ ସଂଖ୍ୟାରେ, ଗଜପତି, ସମ୍ବଲପୁର ଜିଲ୍ଲାରେ, ଜିଲ୍ଲାରେ ଅଧିକ ସଂଖ୍ୟାରେ ବାସ କରନ୍ତି। ଆଜି ଆମେ କେତେ ଗୁଡ଼ିଏ ବା ଆମ ରାଜ୍ୟର କେତେକ ସ୍ୱତନ୍ତ୍ର ଅଧିବାସୀମାନେ କେଉଁ ଜିଲ୍ଲାରେ ବାସ କରନ୍ତି ଆଗେ ଜାଣିଲେ। କନ୍ଧ, କନ୍ଧ ସମ୍ପ୍ରଦାୟର ଲୋକମାନେ ବେଶୀ ବାସ କରନ୍ତି କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର, କନ୍ଧମାଳ ଆଉ ରାୟଗଡ଼ା ଜିଲ୍ଲାରେ। ସାନ୍ତାଳମାନେ ମୟୂରଭଞ୍ଜ, ସୁନ୍ଦରଗଡ଼, କେନ୍ଦୁଝର ଜିଲ୍ଲାରେ। କୋହ୍ଲ ସମ୍ପ୍ରଦାୟର ଲୋକମାନେ କେଉଁଠି ବାସ କରନ୍ତି? ସମ୍ବଲପୁର, ମୟୂରଭଞ୍ଜ, କେନ୍ଦୁଝର ଓ ବାଲେଶ୍ୱର ଜିଲ୍ଲାରେ କୋହ୍ଲମାନେ ବାସ କରନ୍ତି। ସୌରା ଜାତିର ସମ୍ପ୍ରଦାୟମାନେ, ସୌରା ଜାତିର ସମ୍ପ୍ରଦାୟମାନେ କେଉଁଠି ବେଶୀ ବାସ କରନ୍ତି? ଗଜପତି, ସମ୍ବଲପୁର ଜିଲ୍ଲାରେ। ଯଦି ପଢ଼ା ଚ୍ୟାନେଲଟି ଭଲ ଲାଗୁଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବୁ।